ଆଜି ଏଇଠି ମସ୍ତ ବଡ ମାଗୁର ମାଛଟା ହଜେଇ ଦେଲେ। କେମିତି ହଜେଇଲେ ଚାଲ ଦେଖଉଛି। ତ କଥା ଥିଲା ଏମିତି ସେମିତି କେମିତି ଯେମିତି କି ଆକାଶ ତାର ପାୱାର ଟିଲର ନେଇକିରି ବିଲରେ ହଟ ହଟ ହଉଥିଲା, ତାର ପଛେ ପଛେ ଲୋକ ଗା ଜାକା ମାଡା ଲାଗୁଥିଲେ। ପହଞ୍ଚିକି ଦେଖୁଛି ବଡ ବଡ କୁଚିଆ, ଗଡିଶ ଆଉ ପୁଣ୍ଠି ମାଛ ଧରିଛନ୍ତି। ତାପରେ ମୁଁ ବି ଧରିବା ଆରମ୍ଭ କଲି। ତାପରେ ସେଠି ଜାକା ମାଡାର ଦୃଶ୍ୟ ଦେଖିବା ପାଇଁ ପାଇଲି। ସେଥିପାଇଁ ମୁଁ ବି ଭାଗ ନେବାକୁ ଦୌଡ଼ିଲି। ଜାକାମାଡାରେ ମୁଁ ସଫଳ ହେଲି। ସେଥିପାଇଁ ଗୋଟେ ମସ୍ତ ବଡ ମାଗୁର ମାଛ ପାଇଲି। ମାଗୁର ମାଛଟାକୁ ଯାଇକି ଧଡ଼ି ଭିତରେ ପୁରେଇ ଦେଲି। ଜାକାମାଡା ଶେଷ ହେଲା। ଆକାଶ ତାର ପାୱାର ଟିଲର ନେଇ ଘରକୁ ଗଲା। ମୁଁ ଏତିକିକା ଧରିଥିଲି। ଏଠି ମିଷ୍ଟର କଟିବାବୁ ମହାନ୍ତ ଦୁଃଖରେ ଚିନ୍ତିତ ଥିଲା, କାରଣ ସେ ଗୋଟେ ବି ମାଗୁର ମାଛ ଧରି ପାରି ନଥିଲା। ତାପରେ କଳାହାଣ୍ଡିଆ ମେଘ ପାଖେଇ ଆସିଲା, ସେଥିପାଇଁ ଖତରା ଭିଉ ଆସୁଥିଲା। ଆଜି ପାଇଁ ଭିଡିଓ ଏତିକି ଥିଲା। ହଉ ତାଇଲେ ବାଇ ବାଇ।